ବିପଦରେ ହୀରାକୁଦର ଜୈବ ବିବିଧତା, ପାରମ୍ପରିକ ଜୀବିକା ହରାଇପାରନ୍ତି ମତ୍ସ୍ୟଜୀବୀ। ଜଳ ଭଣ୍ଡାରରେ ଗିଫ୍ଟ ତିଲାପିଆ ମାଛ ଜାଁଳା କେନ୍ଦ୍ର କଲେ ମାଡ଼ି ଆସିବ ବିପଦ। ହୀରାକୁଦ ଜଳ ଭଣ୍ଡାରରେ ରାଜ୍ୟ ସରକାର କେଜ୍ କଲଚର ଯୋଗେ ଗିଫ୍ଟ ତିଲାପିଆ ମାଛ ଜାଁଳା ଚାଷ ପାଇଁ ନିଷ୍ପତ୍ତି ନେଇଛନ୍ତି। ରେଙ୍ଗାଲି ବ୍ଲକ ବମଲୋଇ ସ୍ଥିତ ହୀରାକୁଦ ଜଳ ଭଣ୍ଡାର ମତ୍ସ୍ୟ ଉତ୍ପାଦନ କେନ୍ଦ୍ରଠାରେ 100 ଲକ୍ଷ ଗିଫ୍ଟ ତିଲାପିଆ ମାଛ ଜାଁଳା ଉତ୍ପାଦନ କରାଯିବ। ଏଥିପାଇଁ 200ଟି କେଜ୍ କଲଚର ସ୍ଥାପନ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 35ଟି କାର୍ଯ୍ୟକ୍ଷମ ହେଲାଣି। ମାତ୍ର ଏହି ଗିଫ୍ଟ ତିଲାପିଆ ମାଛ ଜାଁଳା ଉତ୍ପାଦନ କଲେ ଜଳ ଭଣ୍ଡାର ପରିବେଶ ସନ୍ତୁଳନ ବିଗିଡ଼ିଯିବ ବୋଲି ସତର୍କ କରିଛନ୍ତି ପରିବେଶବିତ୍। ଏହି ମାଛ ଉତ୍ପାଦନ କଲେ ଦେଶୀ ପ୍ରଜାତିର ମାଛ ବଂଶ ଲୋପ ପାଇଯିବ। କିଛି ବର୍ଷ ପରେ ଦେଶୀ ପ୍ରଜାତିର ଭାକୁର, ରୋହି ଆଦି ମାଛ ଲୋପ ପାଇଯିବା ସହିତ ଜୈବ ବିବିଧତା ନଷ୍ଟ ହେବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ହୀରାକୁଦ ଜଳ ଭଣ୍ଡାର ଯଦି ଆମେ ଯଦି ଗିଫ୍ଟ ଦେଲେ କି ଆପକୁ ପ୍ରମୋସନ କରିବା, ତ ତା ଦ୍ୱାରା ତମେ ଆକ୍ଚୁଆଲି ଆମର ଯେଉଁ ଇକୋସିଷ୍ଟମ୍ ଅଛି ତାମାନେ ସେଟା ଇମ୍ବାଲାନ୍ସ ହେଇ ଆମର ଦେଖନ୍ତୁ ଆକ୍ଚୁଆଲି ଯଦି ହୀରାକୁଦର ପାଣିଟା ଆମର ଯେଉଁ ନିଷ୍କାସନ ହେଇକି ମହାନଦୀରେ ଯାଉଛି, ତ ଆସ୍ତେ ଆସ୍ତେ ଯାଇକି ତମେ ଆକ୍ଚୁଆଲି ସେ କିଛି ନହେଲେ ବି 8ଟା ଜିଲ୍ଲା କ୍ରସ୍ କରିକି ତମେ ଆକ୍ଚୁଆଲି ସମୁଦ୍ରରେ ଯାଇକି ପଡ଼ୁଛି। ତ 8ଟା ଜିଲ୍ଲା ଯେଉଁ ଗଲାବେଳେ ଯେଉଁ ତମେ ଆକ୍ଚୁଆଲି ରିଭର୍ ବ୍ୟାଙ୍କ ଗୁଡ଼ା ଅଛି, ରିଭର୍ ବ୍ୟାଙ୍କ ଗୁଡ଼ାର ଯେଉଁଗୁଡ଼ା ତମେ ଆକ୍ଚୁଆଲି ଫାର୍ମର୍ସ ଅଛନ୍ତି କି ଯେଉଁମାନେ ତମେ ଆକ୍ଚୁଆଲି ମତ୍ସ୍ୟଚାଷ ଉପରେ ତମେ ଆକ୍ଚୁଆଲି ତାଙ୍କର ପରିପୋଷଣ କରୁଛନ୍ତି, ତାଙ୍କର କାଲି ସକାଳେ ତାଙ୍କର ଇଏ ଗୁଡ଼ା ସବୁ ହ୍ୟାମ୍ପର କରିଯିବ। ଗିଫ୍ଟ ତିଲାପିଆ ଆଫ୍ରିକାର ବଡ଼ ଧରଣ ପ୍ରଜାତିର ମାଛ, କିନ୍ତୁ ଏହାକୁ ଅନ୍ୟ ଦେଶରେ ବାରଣ କରାଯାଇଥିଲା ବେଳେ ଆମ ରାଜ୍ୟରେ ଏହାକୁ ଲାଗୁ କରିଛନ୍ତି ସରକାର। ଏହାର ଉତ୍ପାଦନ ପାଇଁ ପୋଖରୀ ବା ଅନ୍ୟ କୌଣସି ଜଳ କୁଣ୍ଡର ଆବଶ୍ୟକତା ରହିଛି। ଜଳ ଭଣ୍ଡାରରେ ଏହା ଛଡ଼ାଗଲେ ମହାନଦୀ ଏବଂ ଏହାର ଶାଖା ନଦୀ, ସମୁଦ୍ର ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ବନ୍ଦ୍ୟ ଜୈବ ବିବିଧତା ଉପରେ ବିପଦ ଆଣିପାରେ। ବର୍ତ୍ତମାନ ସୁଦ୍ଧା 8ଟି କେଜ୍ କଲଚରରେ ହଜାର ହଜାର ସଂଖ୍ୟାରେ ଗିଫ୍ଟ ତିଲାପିଆ ମାଛ ଜାଁଳା ଛଡ଼ାଯାଇଛି। ସେପଟେ ଜଳ ଭଣ୍ଡାରରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ବେରୋଜଗାର ଚିନ୍ତା ଘାରିଛି। ସେ ଯଦି ଅଲଗା ଝୁରିକୁ ଯଦି କ୍ଷତି ନେଇ କରିକରି ସେ ଜିଉଛି ବୋଲେ ଭଲ, ଆଉ ଯଦି ଅଲଗା ଝୁରିକେ ଯଦି କ୍ଷତି କରୁଛି ବୋଲେ ସେଟା ଖରାପ। ପହିଲା ସରକାର ଟେଷ୍ଟ କରୁନ୍ ସେ ଝୁରି ଯଦି କାଣା ତାଙ୍କର ଖାଦ୍ୟ କାଣା ହେଉଛି, ଆଉ ତେହରୁ ଛାଣୁନ୍। ଆଉ ଯଦି ଅଲଗା ଝୁରିକି ଆମେ ଯଦି କ୍ଷତି କଲା ବେଲେ ତ ଆମେ ଭୁକେ ମରିଯିମୁ ଆଜ୍ଞା। ଯଦି ଆମେ ଯେନ୍ ମାରୁଛୁ ମାଛ ଯେତ୍କି ମାରୁଛୁ ତାକୁ ପ୍ରଭାବ ପଡ଼୍ବା ମାଛ ଛାଡ଼ିଲା ବେଲେ ଛାଡ଼ନ୍ତୁ ନାହିଁ। ଯଦି ଇଟା ହେନ୍ତା କଲେ ଯଦି ଯଦି ବେଲେ ସବୁ ଇଏ ସେ ମାଛ ହନ୍ତା ହେଇଗଲେ ଆମେ କେନ ମାଛ ମାରିକି ଚଲିପାରିବୁ, ପରିବାର ତ ଆମେ ଭୁକେ ମରିଯିବେ ନା। ଜଳ ଭଣ୍ଡାରେ 100 ଲକ୍ଷ ଜାଁଳା ଛାଡ଼ି 6400 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗିଫ୍ଟ ତିଲାପିଆ ମାଛ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ବଡ଼ ପ୍ରଶ୍ନ, ଯୋଜନା ଆରମ୍ଭରୁ ଜୈବ ବିବିଧତା କଥା କାହିଁକି ଚିନ୍ତା କରାଗଲା ନାହିଁ? ମତ୍ସ୍ୟଜୀବୀ ସେମାନଙ୍କ ଜୀବିକା ହରାଇବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି ସେଥିପାଇଁ ଦାୟୀ କିଏ? ରେଙ୍ଗାଲିରୁ ହିମାଂଶୁ ଦାସ, ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।